ଦାଦା ଭାଙ୍ଗିଥିଲେ ଇଂଲଣ୍ଡ ଘମଣ୍ଡ। ତତ୍କାଳୀନ ଭାରତର ଅଧିନାୟକ ସୌରଭ ଗାଙ୍ଗୁଲି ପ୍ରଥମ ଥର ଦେଖେଇଲେ ଭାରତ କାହାଠାରୁ କମ୍ ନୁହେଁ। ପୁରା ଇଂଲଣ୍ଡର ଘମଣ୍ଡ ଚୁରମାର ହେଇଥିଲା ଲର୍ଡସର ଐତିହାସିକ ମଇଦାନରେ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିକି 325 ରନ୍ ଲଗାଇଥିଲା ବୋର୍ଡରେ ନିର୍ଦ୍ଧାରିତ 50 ଓଭରରେ। ଏଣିକି ନାଟୱେଷ୍ଟ ଟ୍ରଫିର ଫାଇନାଲ ଥିଲା। ତାରିଖ ଥିଲା 13 ଜୁଲାଇ 2002। ତତ୍କାଳୀନ ଇଂଲଣ୍ଡ ଓପନର ମାର୍କସ୍ ଟ୍ରେସ୍କୋଥିକ୍ ଶତକ ଲଗାଇଥିଲେ, 109 ରନ୍ କରିଥିଲେ। ଇଂଲଣ୍ଡ କ୍ୟାପ୍ଟେନ୍ ନାସର ହୁସେନ ନିଜର ପ୍ରଥମ ଓଡିଆଇ ଶତକ ଲଗାଇଥିଲେ ଆଉ 115 ରନ୍ର ଇନିଂସ ଖେଳିଥିଲେ ଆଉ ଇଙ୍ଗିତ କରିଥିଲେ ଭାରତର ପରାଜୟ ସୁନିଶ୍ଚିତ। କାରଣ ଏତିକି ରନ୍ ସେତେବେଳେ ଲଗା ହେଇଥିଲା ବୋର୍ଡରେ, ଯାହାକି ଚେସ୍ କରିବା ବହୁତ ହି ଅସମ୍ଭବ ଦେଖାଯାଉଥିଲା। ସେତେବେଳେ ଏତିକି ରନ୍ ଚେସ୍ ହେଉନଥିଲା। କିନ୍ତୁ ସୌରଭ ଗାଙ୍ଗୁଲି ରାଗରେ ଥିଲେ। ୟା ପୂର୍ବରୁ ଇଂଲଣ୍ଡ ଭାରତ ମାଟିରେ ଓଡିଆଇ ସିରିଜ୍ ଖେଳିବା ପାଇଁ ଯାଇଥିଲା ଆଉ ସେଇଠି ସିରିଜ୍ ଡ୍ର କରିଥିଲା ଇଂଲଣ୍ଡ 2-2ରେ। ଆଉ ସିରିଜ୍ ଡ୍ର କଲା ପରେ ମଧ୍ୟ ଏମିତି ଦେଖେଇଥିଲା ଯେମିତି ଇଂଲଣ୍ଡ ଏହି ସିରିଜ୍ ଜିତିଛି ଭାରତରେ। ଅନ୍ତିମ ଓଡିଆଇରେ ଇଂଲଣ୍ଡ ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଅଫ୍ ଇଏ ସାର୍ଟ ଖୋଲିକି ଡେଇଁଥିଲେ ଭାରତର ୱାଙ୍ଖଡ଼େ ମଇଦାନରେ, ଶେଷ ଓଡିଆଇ ମ୍ୟାଚ୍ରେ, ଯେତେବେଳେ ସିରିଜ୍ଟି ଡ୍ର ହେଇଥିଲା। ସୌରଭ ଗାଙ୍ଗୁଲିକୁ ଏଇ ଜିନିଷଟି ଜମା ବି ଭଲ ଲାଗିଲାନି ଆଣ୍ଡ୍ରୁ ଫ୍ଲିଣ୍ଟଅଫ୍ଙ୍କର। ଆଉ ସୌରଭ ଗାଙ୍ଗୁଲି ପୁରା ରାଗରେ ନିଆଁ ଥିଲେ ଆଉ ପ୍ରତିଶୋଧ ନେବାରେ ଅପେକ୍ଷା କରୁଥିଲେ। हंसा ईंधन बदला। ଦର୍ଶକ ବନ୍ଧୁମାନେ, ଟାର୍ଗେଟ୍ ଚେସ୍ କରିବା ପାଇଁ ଓହ୍ଲାଇଲେ ସୌରଭ ଗାଙ୍ଗୁଲି ଆଉ ତାଙ୍କ ସାଥ ଦେଉଥିଲେ ବୀରେନ୍ଦ୍ର ସେହବାଗ। ଏଣିକି ସୌରଭ ଗାଙ୍ଗୁଲି ଆରମ୍ଭରୁ ଦେଖାଇଦେଲେ ଯେ କ୍ୟାପ୍ଟେନ୍ ଇନିଂସ କେମିତି ଖେଳା ହୁଏ। ଆଉ ଷ୍ଟମ୍ପ ଛାଡ଼ିକି ଅଫ୍ସାଇଡ଼୍ରେ ସିଧା ପ୍ରହାର ଉପରେ ପ୍ରହାର କରୁଥିଲେ ସୌରଭ ଗାଙ୍ଗୁଲି। ମାତ୍ର 32 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ କିଙ୍ଗ ଅଫ୍ ଅଫ୍ସାଇଡ଼୍ କୁହାଯାଉଥିବା ସୌରଭ ଗାଙ୍ଗୁଲି। ବିସ୍ଫୋରକ ଇନିଂସ ଖେଳୁଥିଲେ ସୌରଭ। ଅନ୍ୟ ଆଡ଼େ ତାଙ୍କ ସାଥ ଦେଉଥିଲେ ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହବାଗ, ଯିଏକି 21 ରନ୍ କରିଥିଲେ। 12 ଓଭରରେ ଭାରତ 78 ରନ୍ରେ ଥିଲା। ଇଂଲଣ୍ଡ ବୋଲର୍ସ ମାନେ ଥରହର ହେଉଥିଲେ ଏମିତି ଓପନିଂ ଦେଖିକି। ଏବେ ଆଉ ଭୟ ନଥିଲା। ତାପରେ ତ ଏମିତି ଗୋଟେ ଓଭର ଆସିଲା, ଯେଉଁଥିରେ ବୀରେନ୍ଦ୍ର ସେହବାଗ ଇଂଲଣ୍ଡର ମିଡ଼ିୟମ୍ ପେସ୍ ବୋଲର ରନି ଇରାନୀକୁ ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡ୍ରି ଲଗାଇଲେ। ଏଣିକି ଲାଗା ଲାଗି ଅଧିନାୟକ ସୌରଭ ଗାଙ୍ଗୁଲି ଦୁଇଟା ବାଉଣ୍ଡ୍ରି ଦେଖିକି ସେହବାଗକୁ କହିଲେ, ଏଣିକି ଚୌକା ଦୁଇଟା ପଳେଇ ଆସିଛି, ଏବେ ସିଙ୍ଗିଲ୍ ନେଇକି ଷ୍ଟ୍ରାଇକ୍ ନେବା। କିନ୍ତୁ ସେହବାଗ ଥଇବାକୁ ନାରାଜ ଥିଲେ। ସେହବାଗ ଆଉ ବାଉଣ୍ଡ୍ରିରେ ବ୍ରେକ୍ ଲଗାଇଲେନି। ପ୍ରଥମ ଦୁଇ ବଲ୍ରେ ଚୌକା ଲଗାଇ ତାପରେ ଆଉ ଦୁଇଟା ଚୌକା ମଧ୍ୟ ଲଗାଇଥିଲେ। ଆଉ ରନି ଇରାନୀ ଓଭରରେ ସମୁଦାୟ ଚାରିଟା ଚୌକା ଲଗାଇଲେ ବୀରେନ୍ଦ୍ର ସେହବାଗ। ଭାରତ ଯେଉଁ ଷ୍ଟାର୍ଟ ଚାହୁଁଥିଲା, ସେଇ ଷ୍ଟାର୍ଟ ମିଳିଯାଇଥିଲା ଭାରତକୁ। 15 ଓଭରରେ 106 ରନ୍ରେ ପହଞ୍ଚି ଯାଇଥିଲା ଭାରତ ବିନା ୱିକେଟ୍ ହରାଇ। କିନ୍ତୁ ତାପରେ ୱିକେଟ୍ର ଛଡ଼ି ଲାଗିଗଲା। ପ୍ରଥମେ ଅଧିନାୟକ ସୌରଭ ଗାଙ୍ଗୁଲି ଆଉଟ୍ ହେଲେ ମାତ୍ର 43 ବଲ୍ରେ 60 ରନ୍ର ଧୁଆନ୍ଧାର ଇନିଂସ ଖେଳିକି। ତାପରେ ସେହବାଗ ଆଉଟ୍ ହେଇଗଲେ 45 ରନ୍ କରିକି। ତାପରେ ତ ପୁରା ଲାଗାଲାଗି ୱିକେଟ୍ ଗଲା। ଦିନେଶ ମୋଙ୍ଗିଆ 9 ରନ୍ କରି ଆଉଟ୍ ହେଇଗଲେ। ୱିକେଟ୍ କରି ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ମାତ୍ର 5 ରନ୍ କରି ଆଉଟ୍ ହେଲେ। ଆଉ ଯେତେବେଳେ ସାର୍ ତେନ୍ଦୁଲକର 14 ରନ୍ କରି ବୋଲ୍ଡ ହେଇଗଲେ ଆସଲେ ଜାଇଲ୍ସ ଓଭରରେ, ଏଣିକି ଦର୍ଶକ ବନ୍ଧୁମାନେ, ପୁରା ହିଁ ଭରସା ଭାଙ୍ଗିଗଲା ଭାରତର। ଗତ 40 ରନ୍ରେ 5ଟା ୱିକେଟ୍ ପଳେଇଲା ଭାରତର। ଇଂଲଣ୍ଡ ଭାବିନେଲା ଯେ ଫାଇନାଲ୍ ଜିତିଗଲା ବୋଲି। କାରଣ ସେତେବେଳେ ଏମିତି ପ୍ରଥା ଥିଲା, ସାର୍ ତେନ୍ଦୁଲକର ଆଉଟ୍ ହେଲା ମାନେ ଏଣିକି ପୁରା ଭାରତ ହାରି ଯାଉଥିଲା ମ୍ୟାଚ୍। ଆହୁରି 180 ରନ୍ ଦରକାର ଥିଲା। କ୍ରିଜେ ଥିଲେ ଏବେ 21 ବର୍ଷୀୟ ମହମ୍ମଦ କୈଫ୍ ଆଉ 20 ବର୍ଷୀୟ ୟୁବରାଜ ସିଂ। ଦୁଇ ନୂଆ ବ୍ୟାଟର ଏବେ କ୍ରିଜେ ଥିଲେ। ଗୋଟେ ଆଡ଼େ ମହମ୍ମଦ କୈଫ୍ ମାତ୍ର 17ଟା ଓଡିଆଇ ମ୍ୟାଚ୍ ଖେଳିଥିଲେ ଏବେ ଯାଏଁ, ୟୁବରାଜ ସିଂ ମାତ୍ର 39ଟା ଓଡିଆଇ ମ୍ୟାଚ୍। ଏକ୍ସପିରିଏନ୍ସ ବହୁତ ହି କମ୍ ଥିଲା ଦୁଇ ଜଣଙ୍କର, କିନ୍ତୁ ଆଖିରେ ଥିଲା ଭାରତକୁ ଜିତାଇବା ପାଇଁ ଜିଦ୍। ୟୁବରାଜ ସିଂ ପ୍ରଥମେ ସମୟ ନେଲେ, ତାପରେ ପ୍ରହାର କଲେ। ଅନ୍ୟ ଆଡ଼େ ମହମ୍ମଦ କୈଫ୍ କହିଲେ, ୱା ଭାଇ, ରନ୍ ଚେସ୍ ତ ପୁରା ଅନ୍ ଅଛି। ମହମ୍ମଦ କୈଫ୍ ଦମଦାର ସାଥ ଦେଉଥିଲେ ୟୁବରାଜଙ୍କର। ୟୁବରାଜ ଛକା ମାରି ଭାରତ ସ୍କୋରକୁ 200 ରନ୍ ପାର କରାଇଲେ 34 ଓଭରରେ। ୟୁବରାଜ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ୟୁବରାଜଙ୍କ ବ୍ୟାଟିଂ ଦେଖିକି ସୌରଭ ଗାଙ୍ଗୁଲି କହିଲେ ଡ୍ରେସିଂ ରୁମ୍ରୁ, ଏଣିକି ସିଙ୍ଗିଲ୍ ନେଇକି ଷ୍ଟ୍ରାଇକ୍ ଦିଅ ମହମ୍ମଦ କୈଫ୍ ୟୁବରାଜ ସିଂଙ୍କୁ। ମହମ୍ମଦ କୈଫ୍ଙ୍କ ମୁଣ୍ଡ ଟିଣ ହେଇଗଲା ଏ କଥା ଶୁଣିକି। ଏଣିକି କ୍ୟାଫ୍ ଏଇ ଜିନିଷଟି ନିଜ ଦେହକୁ ନେଇଗଲେ। ଆଉ କ୍ୟାଫ୍ ସିଙ୍ଗିଲ୍ କ'ଣ ନେବେ, ଆଗାମୀ ବଲ୍ରେ ନିଜର ପ୍ରଥମ ଛକା ଲଗାଇଦେଲେ ମହମ୍ମଦ କ୍ୟାଫ୍। ସୌରଭ ଗାଙ୍ଗୁଲି ମଧ୍ୟ ଏହି ଛକା ଦେଖିକି ତାଳି ମାରିଲେ। କ୍ୟାଫ୍ କହିଲେ ୟୁବରାଜକୁ ଯାଇକି ଛକା ଲଇକି ଯେ ମୁଁ ବି ଖେଳିବା ପାଇଁ ଆସିଛି, ମୁଁ ଏଠି ସିଙ୍ଗିଲ୍ ନେଇକି ଷ୍ଟ୍ରାଇକ୍ ଦେବାକୁ ଆସିନି। ତାପରେ ତ ମହମ୍ମଦ କ୍ୟାଫ୍କୁ ବି ରୋକିବାରେ ବିଫଳ ହେଲେ ଇଂଲିଶ ବୋଲର୍ସ ମାନେ। ମହମ୍ମଦ କ୍ୟାଫ୍ ବି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। କ୍ୟାଫ୍ ଆଉ ୟୁବରାଜ ମିଶିକି 121 ରନ୍ର ରେକର୍ଡ ବ୍ରେକିଂ ପାର୍ଟନରସିପ୍ କରିଲେ। ୟୁବରାଜ ସିଂ 63 ବଲ୍ରେ 69 ରନ୍ ଖେଳିକି ଆଉଟ୍ ହେଲେ। ଏଣିକି ଏହି ପାର୍ଟନରସିପ୍ ଗୋଟେ ଗେମ୍ ଚେଞ୍ଜର ପାର୍ଟନରସିପ୍ ଥିଲା ୟୁବରାଜ ଓ କ୍ୟାଫ୍ ଭିତରେ। ୟୁବରାଜ ସିଂ ଶେଷ ପର୍ଯ୍ୟନ୍ତ ରହିଥାନ୍ତେ, କିନ୍ତୁ ନିରାଶ ହେଲେ ଆଉଟ୍ ହେଇକି। ଭାରତକୁ କିନ୍ତୁ ମଜବୁତ ସ୍ଥିତିରେ ପହଞ୍ଚେଇକି ଆଉଟ୍ ହେଲେ ୟୁବରାଜ। ଏବେ 48 ବଲ୍ରେ 58 ରନ୍ ଦରକାର ଥିଲା। ୟୁବରାଜ ସିଂ ଗଲା ପରେ ହରଭଜନ ସିଂ ସହିତ ମିଶିକି ମହମ୍ମଦ କ୍ୟାଫ୍ ସମୁଦାୟ 47 ରନ୍ର ପାର୍ଟନରସିପ୍ କରିଲେ ସପ୍ତମ ୱିକେଟ୍ ପାଇଁ। ଯେତେବେଳେ ହରଭଜନ ସିଂ ଆଉଟ୍ ହେଲେ, ସେତେବେଳେ ଆଉ 12 ରନ୍ ଦରକାର ଥିଲା 16 ବଲ୍ରେ। ହରଭଜନ ସିଂ ଗଲା ପରେ ଅନିଲ କୁମ୍ବଲେ ମଧ୍ୟ ବିନା ଖାତା ଖୋଲି ଆଉଟ୍ ହେଲେ ଫ୍ଲିଣ୍ଟଅଫ୍ ଓଭରରେ। ଫ୍ଲିଣ୍ଟଅଫ୍ ଲାଗାଲାଗି ଦୁଇଟା ୱିକେଟ୍ ନେଇଗଲେ। ଆଠଟା ୱିକେଟ୍ ପଳେଇଲା ଭାରତର। ମହମ୍ମଦ କ୍ୟାଫ୍ ଏବେ ବି କ୍ରିଜେ ଥିଲେ। 7 ବଲ୍ରେ 6 ରନ୍କୁ ମ୍ୟାଚ୍ଟି ପହଞ୍ଚିଗଲା। ମହମ୍ମଦ କ୍ୟାଫ୍ ଚୌକା ମାରି ଭାରତ ସ୍କୋରକୁ ଐତିହାସିକ ବିଜୟ ଆଡ଼କୁ ଅଗ୍ରସର କରାଉଥିଲେ। ଶେଷ ଓଭରରେ ଜାହିର ଖାନ୍ ଷ୍ଟ୍ରାଇକ୍ରେ ପଳେଇ ଆସିଲେ। ବଲର ଜାହିର ଖାନ୍ ପ୍ରଥମ ଦୁଇ ବଲ୍ ବିଟ୍ ହେଇଗଲେ ଫ୍ଲିଣ୍ଟଅଫ୍ ଓଭରରେ। ତାପରେ ତ ଜାହିର ଖାନ୍ ଛୁଇଁକି 2 ରନ୍ ଦୌଡ଼ିଗଲେ ଆଉ ଐତିହାସିକ ବିଜୟ ହାସଲ କରାଇଲା ଭାରତ। ସୌରଭ ଗାଙ୍ଗୁଲି ଲର୍ଡସର ଐତିହାସିକ ବାଲକୋନିରେ ଜର୍ସି ଖୋଲିକି ଆଣିକି ବୁଲେଇଲେ। ଆଉ ଦର୍ଶାଇ ଦେଲେ ଫ୍ଲିଣ୍ଟଅଫ୍କୁ, ମୋ ଭାରତ ମାଟିରେ ଆସିକି ମୋତେ ଅପମାନ କରିଥିଲୁ, ଆଜି ସେ ହିସାବ ବରାବର ହେଲା। ଭାରତ 2 ୱିକେଟ୍ରେ 326 ରନ୍ ବଡ଼ ଟାର୍ଗେଟ୍ ଚେସ୍ କରିଦେଲା। ମହମ୍ମଦ କୈଫ୍ not out ରହିଲେ 75 ବଲ୍ରେ 87 ରନ୍ କରିକି। ମହମ୍ମଦ କୈଫ୍ଙ୍କ କ୍ରିକେଟ୍ କ୍ୟାରିୟରରେ ଏଇଟା ସବୁଠୁ ବଡ଼ ଇନିଂସ ଥିଲା। ସୌରଭ ଗାଙ୍ଗୁଲି ଆସି କୁଣ୍ଢାଇ ପକାଇଲେ ମହମ୍ମଦ କୈଫ୍କୁ। ଇଂଲଣ୍ଡର ମୁହଁ ଶୁଖିଗଲା ଏଣିକି ଜିତିଆ ମ୍ୟାଚ୍ ହାରିକି। ତାଙ୍କରି ମଇଦାନରେ ଯାଇକି ତାଙ୍କର ଘମଣ୍ଡ ଭାଙ୍ଗିଦେଲେ ସୌରଭ ଗାଙ୍ଗୁଲି। ୟା ପରଠାରୁ ବିଶ୍ୱାସ ଫେରି ଆସିଲା ଭାରତର ବିଦେଶୀ ମାଟିରେ ବିଜୟ ହାସଲ କରାଇବା। ଏଣିକି ବିଶ୍ୱକପ୍ ହେବାର ଥିଲା ସାଉଥ ଆଫ୍ରିକାରେ ୟା ବର୍ଷେ ପରେ। ଏଣିକି ସୌରଭ ଗାଙ୍ଗୁଲି ଦୃଢ଼ ମନୋବଳ ସହିତ ଆଗକୁ ବଢ଼ିଲେ ଇଂଲଣ୍ଡ ଠାରୁ ଜିତିକି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।